ସୁରଭ ନାହାନ୍ତି, ଏକ୍ସେପ୍ଟ ତାଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଲିଡର ମୋତେ ଚାହୁଁଛନ୍ତି ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ବି କଥା ହେଇଛି, ସମସ୍ତେ ମୋତେ welcome କରିଛନ୍ତି। ମିଶିଲା ବେଲା ମୋତେ ଟିକେଟ୍ ଦେଇଦେବି ସେ? ଟିକେଟ୍ କ'ଣ ଦେବେ ସିଏ? ମୋ ଦକ୍ଷତା ଥିଲେ ମୁଁ ସିଏ ମୋ ଦକ୍ଷତା ଥିଲେ ଟିକେଟ୍ ଛାଁ ଦେବେ। ସିଏ କ'ଣ ମୋତେ ଦେଇଦେବେ? ସିଏ ତାଙ୍କ ଟିକେଟ୍ କଥା ଚିନ୍ତା କରିପାରିବେ। ଯଦି ଆଉ ଜଣେ କିଏ ମନେକର ଆଜି ପିସିସି ହେଇଯିବେ, ତାଙ୍କ ଟିକେଟ୍ ଯଦି ମିଳିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ? ମୁଁ ତାଙ୍କୁ ଡରେ ନା। ମୁଁ କ'ଣ କହୁଛି ଆପଣ ଦେଖୁଛନ୍ତି ତ? ସିଏ କ'ଣ କରୁଛି? ମୁଁ ଚଳୁଛି। ବାଜା ବଜେଇ ରୋଷଣୀ କରି ଆସିଲେ, ଶିଶୁପାଳ ହୋଇ ଫେରିଗଲେ ନାଣ୍ଡୁ। ଗତକାଲି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଏକ ରୋଚକପୂର୍ଣ୍ଣ ଘଟଣା, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଗୁଞ୍ଜରିତ ହେଉଛି ଅନେକ ପ୍ରଶ୍ନବାଚୀ। ରାଜ୍ୟ କଂଗ୍ରେସର କାର୍ଯ୍ୟକାରିତା ଓ ଆଭିମୁଖ୍ୟ ତଥା ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ଜନତା। ଭାରତ ଭଳି ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ସାମ୍ବିଧାନିକ ବ୍ୟବସ୍ଥାକୁ ଖୁଲମଖୁଲା ଉଲ୍ଲଂଘନ ଓ ଅସମ୍ମାନ ମଧ୍ୟ। ଯେଉଁ ଜାତୀୟ କଂଗ୍ରେସ ଦେଶ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସମ୍ବିଧାନ ପ୍ରଣୟନ କରି ଧାରା 19ରେ ଦେଶର ସମସ୍ତ ନାଗରିକଙ୍କୁ ସ୍ୱାଧୀନ ଅଧିକାର ପ୍ରଦାନ କରିଛି, ଏଥିରୁ କାହାକୁ ବଞ୍ଚିତ କରାଯାଇପାରିବନି ବୋଲି ସ୍ପଷ୍ଟ କରାଯାଇଛି। ବଞ୍ଚିତ ହେଲେ ବ୍ୟକ୍ତି ଆଇନର ଆଶ୍ରୟ ନେବେ। କିନ୍ତୁ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅନନ୍ତ ନାରାୟଣ ଧଳଙ୍କୁ 15 ଅକ୍ଟୋବରରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ମିଶିବା ପାଇଁ ସମ୍ମତି ଦେଇଥିଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁଙ୍କୁ 15 ଅକ୍ଟୋବରରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ମିଶିବା ପାଇଁ ସମ୍ମତି ଦେଇଥିଲେ। ନାଣ୍ଡୁ ବାବୁ ନିର୍ଦ୍ଧାରିତ ଦିନ ତାଙ୍କର 20,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ଗହଣରେ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମଧ୍ୟ କାର୍ଯ୍ୟାଳୟର ତିନି ପାର୍ଶ୍ୱରେ ଥିବା ଗେଟ୍ ତାଲା ପଡ଼ି ବନ୍ଦ ଥିଲା। ନାଣ୍ଡୁବାବୁ ଏବଂ ତାଙ୍କର ସମର୍ଥକମାନେ ଏସବୁ ଦୃଶ୍ୟ ଦେଖି ହତୋତ୍ସାହିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କଥା ଉଠୁଛି, ପିସିସି ସଭାପତି ଭକ୍ତ ଦାସ ରାଜ୍ୟ ତଥା କେନ୍ଦ୍ର ରାଜନୀତିରେ ଜଣେ ପୁରୁଖା ଓ ଅଭିଜ୍ଞ ବ୍ୟକ୍ତି। କିନ୍ତୁ ଏ କ୍ଷେତ୍ରରେ ଅନଭିଜ୍ଞତାର ପରିଚୟ ଦେଇ କଂଗ୍ରେସର ଆଭିମୁଖ୍ୟକୁ କଳଙ୍କିତ କରିଛନ୍ତି ନିଶ୍ଚିତ। କୌଣସି କାରଣରୁ ନାଣ୍ଡୁବାବୁଙ୍କୁ କଂଗ୍ରେସ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଲା, ଠିକ୍ ଅଛି। କିନ୍ତୁ କଂଗ୍ରେସକୁ ଭଲ ପାଉଥିବା ବା କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ସାଧାରଣ କର୍ମୀମାନେ, ଏମାନେ କି ଦୋଷ କରିଥିଲେ? ସୁଦୂର ବଡ଼ଚଣାରୁ ଧାଇଁ ଆସି ଘଣ୍ଟା ଘଣ୍ଟା ଧରି ପ୍ରବଳ ଖରାରେ କଂଗ୍ରେସ ଭବନ ସମ୍ମୁଖରେ ଅପେକ୍ଷା କରିବା କ'ଣ ଠିକ୍ ହୋଇଛି ବୋଲି ଭକ୍ତବାବୁ ଭାବୁଛନ୍ତି? ଭକ୍ତବାବୁ ଭାବିବା ଦରକାର, କଂଗ୍ରେସ ତାର ଦୁରବସ୍ଥାରେ ଆପଣଙ୍କୁ ଆଶ୍ରା କରିଛି। ଆପଣ ତାର ଫାଇଦା ଉଠାଇବା ବଦଳରେ କର୍ମୀମାନଙ୍କ ମନୋବଳକୁ କୁଠାରଘାତ କରିଛନ୍ତି। ତେଣୁ ସେମାନଙ୍କୁ କ୍ଷମାଭିକ୍ଷା କରି ଘର ସଜାଡ଼ି ନିଅନ୍ତୁ, ନଚେତ୍ ବିଗତ ଦିନର ପ୍ରତ୍ୟେକ ସଭାପତିଙ୍କ ଭଳି ଆପଣ ମଧ୍ୟ ଅତୀତ ହୋଇଯିବେ। ଶୁଣନ୍ତୁ, ମୁଁ ଯେଉଁଠି ଛିଡ଼ା ହେବି, ଆପଣ ଯେତିକି ଲୋକ ଆସିବେ, ଆପଣ କାହିଁ ହେଉଛନ୍ତି? ସବୁବେଳେ ମୁଁ ବାଇଟ୍ରେ ଅଛି, ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, ବିବାଦ ଭିତରେ ଅଛି, କିନ୍ତୁ ଅସୁବିଧା ନାହିଁ। ବିବାଦରେ କ'ଣ ଜଣେ ବିବାଦ ଚୋରକୁ ମୁଁ ଚୋର କହିଲେ ଠିକ୍ ନା, ଚୋର ନଥିବ ଜଣେ ଚୋର କହିଲେ ହେଇଯିବ କି? ତାଙ୍କର ମାନସିକ ସ୍ଥିତି ବୋଧେ ବିଗିଡ଼ି ଯାଇଛି, ମୁଁ ଭାବୁଛି। ଯାହା ଯେଉଁ କହିନାହାନ୍ତି କ୍ରିମିନାଲ ରେକର୍ଡ଼ ଅଛି, ଭାରତ ବର୍ଷରେ ଏମିତି କେଉଁ ଲିଡର ନାହାନ୍ତି ଯାହାଙ୍କର କ୍ରିମିନାଲ ରେକର୍ଡ଼ ନାହିଁ। ଆଉ ସମସ୍ତଙ୍କର ଶହ ଶହ କେସ୍। ମୋର ତ ଚାଷୀ ଆନ୍ଦୋଳନ ଇଏ ଗୋଟେ ଲୋକଙ୍କ ପାଇଁ କେସ୍, ଲୋକଙ୍କ ପାଇଁ ଲଢ଼ିଛି, ଏଇଥିପାଇଁ ସେଇ ପାଇଁ ଆସିଛି। ବର୍ତ୍ତମାନ ରାଜନୀତିରେ ତାଙ୍କୁ ସବୁ ସହଯୋଗ କରୁଛି। ଆଉ ରାଜନୀତି ନ କରିକି ବି, ନେତା ନ ହେଇକି ସବୁବେଳେ ଆମ ଏରିଆରେ ସହଯୋଗ। ନହେଲେ ଏତିକି ଲୋକ କେବେ ଆଣିପାରିବେନି ବିଜେପି ଗଭର୍ଣ୍ଣମେଣ୍ଟ। ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ ଆଙ୍କର କ'ଣ ଅଛି? ମୁଁ କେହି ନାହାନ୍ତି ବୋଲି ଆସିଛି କଂଗ୍ରେସଟାକୁ ଇଏ କରିବା ପାଇଁ। ରାହୁଲ ଗାନ୍ଧୀକି ଦେଖିକି ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ଟିଭିଟିଜ୍, ମୁଁ ଯେଉଁ କ୍ଲିନ୍ କଥାବାର୍ତ୍ତା କରେ, ରୋକଟୋକ କଥାବାର୍ତ୍ତା କରେ, ତେଣୁକରି ମୁଁ ଡରିବାର ଦେଖିନି ତାଙ୍କ ଭିତରେ ଏତେ ବଡ଼ ଇଏ। ତାଙ୍କୁ ଦେଖିକି ଆମେ ଆଇଛୁ। ମୋର କେଉଁ ଲୋଭ ଶକ୍ତି ନାହିଁ ସେ ମୋତେ ଟିକେଟ୍ ଦେବେ ନା ନା ସେ ଇଏ କରିବେ। ଆଉ ଟିକେଟ୍ ଯେଉଁଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ, ଟିକେଟ୍ ଗୋଟେ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହେବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି। ବିଧାନସଭାକୁ ଆସିବି, ଆପଣମାନେ ଏଇଠି ଦେଖିବେ। ସେ କହୁଛନ୍ତି, ଭକ୍ତ କହିଲେ ଆଉ ଗୋଟେ ଯେ ସିଏ ଯଦି ରାହୁଲ ଗାନ୍ଧୀକି ଭେଟି ପାରିବେ, ତାଙ୍କର କ୍ଷମତା ଅଛି, ଯାଇକି ଭେଟନ୍ତୁ ଦିଲ୍ଲୀରେ ବୋଲି ସେ କହୁଛନ୍ତି। ରାହୁଲ ଗାନ୍ଧୀକୁ ଭେଟିବା ପାଇଁ 4000 ଲୋକ ଟ୍ରେନରେ ଯିବେ, ଯେଉଁ ଯନ୍ତ୍ର ମନ୍ତ୍ରରେ ବସିବେ, ରାହୁଲ ଗାନ୍ଧୀ ଆସିବେ ଭେଟିବା ପାଇଁ, ସେଠି ତାଙ୍କର ଉତ୍ତର ଦେବେ। ଆଜ୍ଞା, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି, ଓଡ଼ିଶା କଂଗ୍ରେସ ରୁହ, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି ତ ଚାଲିକି। ଇଏ କ'ଣ ହୁଏ? ଚନ୍ଦନ ନାୟକ ବୋଲି। ନାଇଁ, ଇଏ କ'ଣ ଭଗବାନ? ଇଏ ଏକୁଟିଆ ମିଶି ଆଉ କିଏ ମିଶି ପାରିବେନି? ତାଙ୍କ ଉପରେ କଂଗ୍ରେସ କ'ଣ ବିକ୍ରି ହେଇକି? ଶୁଣନ୍ତୁ, ସିଏ ଯେଉଁ ଭାବନ୍ତି, ଶୁଣ, ଯାହାର ଯିଏ ଯେଉଁ ପରିବାର ପିଲା, ମୁଁ କେଉଁଠି ନତମସ୍ତକ ହେଇ କଥା ହେବି? ସେ ପିସି ସଭାପତି ହେଲେ ମୁଁ ଯାଇ ତେଲ ମାରିବି, ଆଜ୍ଞା ମୋତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯେଉଁ ଲୋକ। ଆରମ୍ଭ ହେଲା ଲଢ଼େଇ, ଶେଷ ହେବ ତାଙ୍କ ବିରୁଦ୍ଧରେ। ମୁଁ କହିନି ସମ୍ମାନ ଦେଇକି ଯାଇଥିଲି ଆରଥରକ, ସବୁବେଳେ ଭଲ କହୁଥିଲି। ତାଙ୍କ ବିରୁଦ୍ଧରେ କ'ଣ କହିଛି କି? ଲଢ଼େଇ କାହା ସହିତ? କଂଗ୍ରେସ ସହିତ ନା? କଂଗ୍ରେସ ସହିତ ନୁହଁ। କଂଗ୍ରେସ ସିଏ କୋଉଠି ଥେବେ? ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ଡେଇଁଛେନି। କୋଉଠି କିଏ ଦେଇ ଦେଇ କୋଉଠି ଗୋଟେ କମ ଇଏ ଗଲେ ଆମେ ହେବୁ। ଆସନ୍ତାକାଲି କ'ଣ ସାମ୍ନାକୁ ଆଣିବେ? ସାମ୍ନାକୁ ଆସିବି, ଆମର ପ୍ଲାନିଂ ହେଉଛି କେତେ ଲୋକଙ୍କର ଯେଉଁ ଯିବା, ଯେଉଁ ଦିଲ୍ଲୀ ପ୍ରୋଗ୍ରାମ୍ ହେଉଛି, ଟ୍ରେନ୍ରେ ଯିବେ, ସେଠି କେମିତି ଆରେଞ୍ଜମେଣ୍ଟ ସବୁ ସେ ପାଇଁ ବନ୍ଦୋବସ୍ତ ଚାଲିଛି। ଆଜି ରେଡ଼ି ହେଉଛୁ। ଆପଣ ରାହୁଲ ଗାନ୍ଧୀକୁ ଭେଟିଗଲେ, ଭେଟିଦେଲେ, ଇଏ କ'ଣ ସଭାପତି ଛାଡ଼ିଦେବେ? ମୁଁ ଆଜି ଆପଣଙ୍କ ଆଗରେ କହିଲି, ସେ ବିଷୟରେ ମୁଁ କହିବି? ମୁଁ କ'ଣ ରାହୁଲ ଗାନ୍ଧୀ ସେ ବିଷୟରେ କହିବି? କିନ୍ତୁ ଲଢ଼େଇରେ ଆମେ କେବେ ମାନେ ପଛକୁ ଯିବୁ। ଯିଏ ହେଇଥାଉ, ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇ, ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ମିଶିବାକୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ହେଲାଣି ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ୍ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି। ଅଲଗା ପାର୍ଟି ନେଇପାରିବେ ପଇସା? ପିସି ସଭାପତିରେ କ'ଣ ଅଛି ମୋତେ କହିଲେ? ଯେତେ ନେଗେଟିଭ୍ ଆଡ଼କୁ ଯିବେ, ସେତେ ପଇସା ମିଳିବ। ତାମାନେ ସେ ଅନ୍ୟ ଦଳଠୁ ପଇସା ପକଉଛନ୍ତି? ଆପଣ ଆଜି ପ୍ରମାଣ କରିଦେଇଛି ମୁଁ। ମୁଁ ଯେଉଁ ପ୍ରମାଣଟା ଜାଣିଥିଲି, ପ୍ରମାଣ ଆଜି ହେଇଛି ଯେ 20,000 ଲୋକଙ୍କୁ ଯିଏ ଫେରେଇ ପାରୁଛି, ସେ କଂଗ୍ରେସ ଡେଭଲପ୍ କରିବାକୁ କେବେ ଚାହିଁବେନି। କଂଗ୍ରେସଟା ଦବିକି ରହିଲେ ଗୋଟେ କଥା ଉଠେଇବାକୁ ଯେତେବେଳେ ବିରୋଧୀ ଦଳ ହେବା ଚାହିଁବେ, କିଛି ସପକ୍ଷବାଦୀ ଯେଉଁ ସରକାର ଦଳ କିଛି ମାଲ ଦେଇଦେଲେ ଇଏ ବସିଯିବେ। ଏଇଟା ହେଉଛି କ୍ଲିଅର କଥା। ମୁଁ ଜାଣିପାରୁନି ନା କ'ଣ? ମାନେ ଛୋଟ ଛୁଆ? ଆଜି ମାଲ ନେଇ ଗେଟ୍ ଲୋକ ହେଇଛି। ମାଲ ନେଇ ଗେଟ୍ ନୁହଁ, କଂଗ୍ରେସଟା ଡେଭଲପ୍ କରିଗଲେ ସେଠି ପ୍ରୋବ୍ଲେମ୍ ହେଇଯିବ। କଂଗ୍ରେସ ଆପଣମାନେ କ୍ଲିଅର ସବୁ ପାଠ ସାଠ ପଢ଼ିଛନ୍ତି, ଆପଣ କହୁନାହାନ୍ତି, କଂଗ୍ରେସଟା ଏଟା ଉନ୍ନତି ହେବାକୁ ହେଇଥିଲା? ମୁଁ ରାହୁଲ ଗାନ୍ଧୀ ଦେଖିବାକୁ ହେଇଥିଲା ନା ଭକ୍ତ ଦେଖିକି ଯାଇଥିଲି? କି କଥା! ମୁଁ ଦ୍ୱିତୀୟ ଲୋକ କିଛି ଜାଣେ ନା। ଏ ତ ଯଦି ଲୋକ 20,000 ମିଶିଥାନ୍ତେ, ବଡ଼ଚଣା ତ ଭୋଟ ବଢ଼ିଥାନ୍ତା, ଅସୁବିଧା କୋଉଠି? ଶୁଣନ୍ତୁ, ବଡ଼ଚଣା ଭୋଟ ହେଉଛି 6,000। ଲୋକ ଆଇଥିଲେ ଆଇଥାନ୍ତେ 200 କି 300। 20,000 ଲୋକ ଆଇଛନ୍ତି ମାନେ ଗୁଣ ନେଉଛି ସବୁ। ଆଜି କହିଲେନି, ଆଜି ଡେଟ୍ରେ ଭୋଟ ହେଲେ ମୁଁ ଜିତିବି 40,000ରୁ ଅଧିକା ଭୋଟରେ। ସିଏ ଜିତିପାରିବେ? କଂଗ୍ରେସ ଯେତେବେଳେ ଡାଉନ୍ ଧରୁଛି, ସେଇ ସମୟରେ ମୁଁ ଯେଉଁ ସେଦିନ କହିଥିଲି, ଡଙ୍ଗା ବୁଡ଼ି ଯାଇଛି ତାଙ୍କର, ବୁଡ଼ିନି? ଆପଣ କହୁଥିଲେ କଣ୍ଟା ମାରିକି, କଣ୍ଟା ମାରିକି। ଶିଉଳି ଆଗେ ଛଡ଼େଇବା, ତାପରେ ପ୍ୟାଚ୍ କାଠ ପଡ଼ିବ, ତାପରେ କଣ୍ଟା ବାଡ଼ା ହେବ, ତାପରେ ପିଚୁ ଯେଉଁ ନାହିଁ, ପିଚୁ ଗୁରା କଣା ମରା ହେବ, ତାପରେ ଆଲକାତ୍ରା ମାଇଲେ ଡଙ୍ଗା ଚାଲିବ। ସେ ଜ୍ଞାନ ଜଣା ନାହିଁ। ଯେ ସେ କଣା ରହିଲା। କହୁଛନ୍ତି ଗାନ୍ଧୀବାଦୀ, ଗାନ୍ଧୀବାଦୀ କଥା ଏଇଟା କଂଗ୍ରେସକୁ ଭଲ ପାଇବା ଲୋକ ଭଳିଆ ଜଣାପଡ଼ୁଛି ନା? ଆପଣ ଜାଣିଲେ ଆଜି ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେଇଛି, ପ୍ରକୃତ କଂଗ୍ରେସର ଶତ୍ରୁ ନା କଂଗ୍ରେସର ମିତ୍ର। ଏ କଂଗ୍ରେସକୁ ତାଲା ପକେଇଛନ୍ତି ଆଜି, ମୋତେ ନାହିଁ। ସୁରାବ କହୁଥିଲେ ନାଣ୍ଡବ ମିଶିଲେ ଭଲ ହବ, ପଇସା ପଇସା ଅଛି ଖର୍ଚ୍ଚ। ସୁରଭ ନାହାନ୍ତି, ଏକ୍ସେପ୍ଟ ତାଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଲିଡର ମୋତେ ଚାହୁଁଛନ୍ତି ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ବି କଥା ହେଇଛି, ସମସ୍ତେ ମୋତେ welcome କରିଛନ୍ତି। ମିଶିଲେ ଭଲ ହେବ, ମୋତେ ଟିକେଟ୍ ଦେଇଦେବେ ସିଏ? ଟିକେଟ ତ ଆପଣ ନେବେ, ମନ୍ତ୍ରୀ ହେବେ। ଟିକେଟ୍ କ'ଣ ଦେବେ ସିଏ ମୋତେ? ମୋ ଦକ୍ଷତା ଥିଲେ ମୁଁ ସିଏ ମୋ ଦକ୍ଷତା ଥିଲେ ଟିକେଟ୍ ଛାଁ ଦେବେ। ସିଏ କ'ଣ ମୋତେ ଦେଇଦେବେ? ସିଏ ତାଙ୍କ ଟିକେଟ୍ କଥା ଚିନ୍ତା କରିପାରିବେ? ଯଦି ଆଉ ଜଣେ କିଏ ମନେକର ଆଜି ପିସିସି ହେଇଯିବେ, ତାଙ୍କ ଟିକେଟ୍ ଯଦି ମିଳିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ? ପିସି ସଭାପତି ଆପଣ ଆପଣଙ୍କୁ ଡରୁଛନ୍ତି କ'ଣ ପାଇଁ? ମୁଁ ତାଙ୍କୁ ଡରେ ନା। ନା, ସିଏ ଆପଣଙ୍କ ପାଇଁ ଡରୁଛନ୍ତି? ମୁଁ କ'ଣ କହୁଛି ଆପଣ ଦେଖୁଛନ୍ତି ତ? ସିଏ କ'ଣ ମୋର କହିବି? ମୁଁ ଚଳୁଛି ନା? ଯେଉଁ କଂଗ୍ରେସରେ ମିଶିଲେ ମୋତେ କିଛି ଟଙ୍କା ମିଳିବ, ମୁଁ ଚଳିବି? ରୋଜଗାର ମୋ ପାଖରେ 2,000 ଲୋକ ଚାକିରି କରିଛନ୍ତି। ଆପଣ ଯୋଉ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯିବେ, କହିବେ ଭକ୍ତ ଦାସଙ୍କ କଥା ଏମିତି ଏମିତି କରିଛନ୍ତି? କାହାକୁ? ସବୁ ଜାଣିସାରିଲେଣି, ସବୁ କାମ ହେଇସାରିଲାଣି। ସିଏ କ'ଣ ହେବ, ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ଠିକ ଅଛି ଆଜ୍ଞା। ଗୋଟେ କଥା, ଯୋଉ ଭକ୍ତ ଦାସ ମିଶେଇ ଦେଲେ କାହିଁକି? କୋଉଠି ନା କୋଉଠି ନାଣ୍ଡବ ଫେରୁଛନ୍ତି। ମୋତେ କ'ଣ ମିଶେଇ ଦେଲେନି? ଆପଣ ବୁଝିଲେନି ବୋଧେ। ନା, ଭୁଲ କଥା। ଆମେ କଂଗ୍ରେସରେ ଆମ ଜିନ୍, ଆମେ ଆଦ୍ୟନୁ କଂଗ୍ରେସ। ମୋ ବାପାଙ୍କ ବେଳକୁ ଆମେ କଂଗ୍ରେସ। ସିଏ କଂଗ୍ରେସ ମିଶେଇ ଦେଲେନି, 20,000 ଲୋକଙ୍କୁ ମିଶେଇ ଦେଲେ ନାହିଁ। କଂଗ୍ରେସକୁ ତାଲା ପକେଇକି କଂଗ୍ରେସଟାକୁ ବିକି ଦେବାକୁ ଚାହୁଁଛନ୍ତି ଅଲଗା ହାତରେ। ବିକିଦେବେ। ଆଉ କଂଗ୍ରେସ ଜଣେ ଲୋକ ଯେତେବେଳେ ସମସ୍ତେ ମିଶିବାକୁ ଚାହାନ୍ତି, ପ୍ରତ୍ୟେକ ଦଳରେ ସବୁ ପ୍ରକାର ଲୋକ ଅଛନ୍ତି। ସିଏ କେଉଁ କ୍ଲିନ୍ ଇମେଜ୍ ଲୋକ? ରାଜନୀତି ଆପଣଙ୍କ କିଛି ଇମେଜ ଖରାପ? ମୋର ରାଜନୀତି କିଛି ନାହିଁ। ଆଉ ସିଏ କାହିଁ ଡରୁଛନ୍ତି? ଶୁଣନ୍ତୁ, ଛାଇ ଦେଖିଲେ ଡରନ୍ତି। ଛାଇ ଦେଖିକି ନିଜ ଛାଇକି ନିଜର, ମୁଁ ସେମିତି ଲୋକ ନୁହଁ। ତାଙ୍କ ବିରୁଦ୍ଧରେ ବି কোনো କହିନଥିଲି। ଆଜି ଏଇଥିପାଇଁ କହିଲି, ସତ କଥାଟା କହିବାକୁ ବାଧ୍ୟ ହେଲି, ନହେଲେ ମୁଁ ଏତେ ନ କହିବି ଆଜି, କାରଣ ମୋ ଲୋଭ ନାହିଁ। ଅଲଗା ନେତାଙ୍କର କାହିଁକି ତାଙ୍କ ବିରୁଦ୍ଧରେ କହିବେନି? ଏଇଥିପାଇଁ କହିବେନି ଯେହେତୁ ତାଙ୍କର ଲୋଭ ଯେ ଏମ୍ ଏଲ୍ ହେବେ କି, ଟିକେଟ୍ ପାଇବେ କି। ଇରେ ଟିକେଟ୍ କ'ଣ ସିଏ ଦେବେ? ମୋ ଭାଗ୍ୟରେ ଯଦି ନଥିବ ଟିକେଟ୍, ସିଏ ରଦା କରିଦେବେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।